ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ବ୍ୟାପୁଛି ଡାଇରିଆ ଦୁଇ ମାସ ମଧ୍ୟରେ ଗଡ଼ିଲାଣି ଦଶ ମୁଣ୍ଡ ଆତଙ୍କ ଖେଳା ହେଉଛି ଡାଇରିଆ ଗୋଟିଏ ପଟେ ଗୋଟିଏ ଗାଁର ଲୋକେ ହେଉଛନ୍ତି ଆକ୍ରାନ୍ତ ହେଲେ ସ୍ୱାସ୍ଥ୍ୟ ବିଭାଗର ନିଘା ନାହିଁ ଡାଇରିଆ ବ୍ୟାପିଥିବା ବେଳେ ଅନେକ ଗ୍ରାମରେ ଲୋକେ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ଅନେକ ସମୟରେ ଗୁଣି ଗାରିଡ଼ି ଓ ଝାଡ଼ଫଙ୍କା ଉପରେ ବିଶ୍ୱାସ କରୁଥିବାର ନଜର ରହିଛି ହେଲେ ଲୋକଙ୍କୁ ଠିକ୍ ରୂପେ ସଚେତନ କରିବା ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ପ୍ରଶାସନ ବିଫଳ ଗଞ୍ଜାମ ବିଭିନ୍ନ ବ୍ଲକ୍ ଡାଇରିଆ ବ୍ୟାପିଥିବା ବେଳେ ଏବେ ଶେରଗଡ଼ ବ୍ଲକରେ ଡାଇରିଆ କାହା ବିସ୍ତାର କରିବାରେ ଲାଗିଛି ବ୍ଲକର ଟାକରଡ଼ା କରଡ଼କଣା ଢୌପଦା ପଟ୍ଟାବୁଲି ପଟ୍ଟାବପୁଲି ଆଦି ଗ୍ରାମରେ ବ୍ୟାପିଛି ଡାଇରିଆ ଏବେ ଗତ ଏକତିରିଶ ତାରିଖରୁ ବ୍ଲକର ବରମୁଣ୍ଡୁଳି ଗ୍ରାମର ହରିଜନ ସାହିରେ ଏହା ବ୍ୟାପିଥିବା ସହ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥିବା ସୂଚନା ରହିଛି ହେଲେ କେଉଁ କାରଣରୁ ଗାଁରେ ହଇଜା ବ୍ୟାପିଛି ତାହାର କୌଣସି ସ୍ପଷ୍ଟ ସୂଚନା ସ୍ୱାସ୍ଥ୍ୟ ବିଭାଗ ଦେଉନଥିବା ବେଳେ ଗାଁରେ ସପ୍ଲାଏ ପାଣି ପାଇଁ ଦିନକୁ ଥରେ ଆସୁଛି ତେଣୁ ଲୋକେ ନଳକୂପ କୁ କି କୂଅ ପୋଖରୀରେ ପାଣି ବ୍ୟବହାର କରୁଥିବା କହିଛନ୍ତି ଏପରିକି ଯେଉଁ ଗାଁରେ ନଳକୂଅରୁ ପାଣି ସଂଗ୍ରହ କରନ୍ତି ସେଠାରେ କୁଡ଼ କୁଡ଼ ଅଳିଆ ଓ ଦୂଷିତ ପାଣି ଜମି ରହୁଥିଲେ ମଧ୍ୟ ସଫାସୁତୁରା କରାଯାଉନଥିବା କହିଛନ୍ତି ସାଧାରଣ ଜନତା ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି ଗ୍ରାମବାସୀ ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ ଉତ୍କଳ ଖବର